ଦେଖନ୍ତୁ ଏବେ ବି ଆସିଲା ଏକ ବଡ଼ ଖବର ବାଇକ୍ ଓ ଅଟୋ ପାଇଁ ନୀତିନ ଗଡ଼କରୀଙ୍କ ନୂଆ ନିୟମ ମାନିଲେ ଦେବାକୁ ପଡ଼ିବନି ବଡ଼ ଜୋରିମାନା। କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନେତୃତ୍ୱରେ ଭାରତ ସରକାର 2 ଚକିଆ ବାଇକ୍ ଓ 3 ଚକିଆ ଯାନ ଅଟୋ ପାଇଁ ନୂଆ ଟ୍ରାଫିକ୍ ନିୟମ ଜାରି କରିଛନ୍ତି। 2025ରେ ଲାଗୁ ହୋଇଥିବା ଏହି ନିୟମଗୁଡ଼ିକର ସଡ଼କ ସୁରକ୍ଷା ବଢ଼ାଇବା ଓ ଦୁର୍ଘଟଣା ହ୍ରାସ କରିବା ଲକ୍ଷ୍ୟରେ ପ୍ରଣୟନ କରାଯାଇଛି। ମୋଟରଯାନ ଆଇନ 2019ର ସଂଶୋଧନ ଅନୁଯାୟୀ ନିୟମ ଉଲ୍ଲଂଘନ କଲେ ବାଇକ୍ ଓ ଅଟୋ ଚାଳକଙ୍କୁ ଭାରୀ ଚାଲାଣ ଦେବାକୁ ପଡ଼ିବ। ଏହି ନିୟମଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଡ଼କରେ ଶୃଙ୍ଖଳା ବଜାୟ ରଖିବା ଓ ଜୀବନହାନି ରୋକିବା। ନୂଆ ନିୟମ ଓ ଚାଲାଣର ମୂଲ୍ୟ କେତେ ରହିଛି? ନୀତିନ ଗଡ଼କରୀଙ୍କ ଅଧୀନରେ ଜାରି ହୋଇଥିବା ନୂଆ ନିୟମ ଅନୁଯାୟୀ କିଛି ପ୍ରମୁଖ ଟ୍ରାଫିକ୍ ଉଲ୍ଲଂଘନ ଓ ସେଗୁଡ଼ିକରେ ଜରିମାନା ନିମ୍ନଲିଖିତ। 3 ଜଣ ସଫର ବା 3 ଜଣ ଯାଉଥିଲେ ଟ୍ରିପଲ ରାଇଡିଂ ବାଇକ୍ରେ 2 ଜଣଙ୍କ ବଦଳରେ 3 ଜଣ ସଫର କଲେ 1000 ଟଙ୍କା ଜରିମାନା ପଡ଼ିବ ଏବଂ ବୀମା ବିନା ବାଇକ୍ କିମ୍ବା ଅଟୋ ଚାଳନ କଲେ 2000 ଟଙ୍କା ଜରିମାନା ପଡ଼ିବ, ଯାହା ଦ୍ୱିତୀୟ ଥର ଉଲ୍ଲଂଘନ ହେଲେ 4000 ଟଙ୍କା ହେବ। ଏହା ସହିତ 3 ମାସ ଜେଲ୍ ଓ ସମାଜ ସେବାର ଦଣ୍ଡ ମଧ୍ୟ ହୋଇପାରେ। ପ୍ରଦୂଷଣ ସାର୍ଟିଫିକେଟ୍ ବା ପିୟୁସି ବୈଧ ପିୟୁସି ସାର୍ଟିଫିକେଟ୍ ବିନା ଯାନ ଚାଳନ କଲେ 10,000 ଟଙ୍କା ଜରିମାନା ଓ 6 ମାସ ଜେଲ୍ ସହିତ ସମାଜ ସେବାର ଦଣ୍ଡ। ଅତ୍ୟଧିକ ଗତି ବା ଓଭର ସ୍ପିଡ୍ ନିର୍ଦ୍ଧାରିତ ଗତିସୀମା ଅତିକ୍ରମ କଲେ 1000ରୁ 2000 ଟଙ୍କା ଜରିମାନା ପଡ଼ିବ। ଜରୁରୀ ଯାନକୁ ପଥ ନ ଦେବା ବା ଆମ୍ବୁଲାନ୍ସ ଅଗ୍ନିସେବା ଆଦି ଜରୁରୀ ଯାନକୁ ପଥ ନ ଦେଲେ 10,000 ଟଙ୍କା ଜରିମାନା ରହିବ ଏବଂ ମଦ୍ୟପାନ କରି ଡ୍ରାଇଭିଂ କଲେ 10,000 ଟଙ୍କା ଜରିମାନା ଓ 6 ମାସ ଜେଲ୍ ଏବଂ ପୁନରାବୃତ୍ତି ହେଲେ 15,000 ଟଙ୍କା ଓ 2 ବର୍ଷ ଜେଲ୍ ହେବ। ମୋବାଇଲ ଫୋନ୍ ବ୍ୟବହାର ଡ୍ରାଇଭିଂ ସମୟରେ ମୋବାଇଲ ଫୋନ୍ ବ୍ୟବହାର କଲେ ଜରିମାନା, କିନ୍ତୁ ହ୍ୟାଣ୍ଡସ୍ପ୍ରିଂ ବ୍ୟବହାର କଲେ ଚାଳାନ କଟାଯିବ ନାହିଁ। ଡ୍ରାଇଭିଂ ଲାଇସେନ୍ସ ଓ ଦସ୍ତାବିଜ ଚାଳକଙ୍କୁ ବୈଧ ଡ୍ରାଇଭିଂ ଲାଇସେନ୍ସ, ବୀମା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଓ ପିୟୁସି ସାର୍ଟିଫିକେଟ୍ ସାଙ୍ଗରେ ରଖିବାକୁ ପଡ଼ିବ। ଡିଜିଟାଲ କପି ସହିତ ଭୌତିକ କପି ରଖିବା ମଧ୍ୟ ବାଞ୍ଛନୀୟ। ଚାଲାଣ ଦେୟ ସମୟ ଚାଲାଣ ଜାରି ହେବାର 60 ଦିନ ମଧ୍ୟରେ ଦେୟ ଦେବାକୁ ହେବ, ନଚେତ୍ କୋର୍ଟ ସମନ ଜାରି ହୋଇପାରେ ଏବଂ ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇପାରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ